ବାହାରି ପରେ ବି ମିଳୁନି ଭିନ୍ନକ୍ଷମ ଭତ୍ତା। ରିକ୍ସାରେ ଆସି ଗୁରୁଣ୍ଡି ଗୁରୁଣ୍ଡି ଯାଇ ବଡ଼ ବାବୁଙ୍କୁ ଗୁହାରି କଲେ ଦିବ୍ୟାଙ୍ଗ। ବଡ଼ ବାବୁ ଭତ୍ତା ଖଣ୍ଡେ ଦିଅ। ବିଡିଓଙ୍କ କାର୍ଯ୍ୟାଳୟରେ ବିଡ଼ମ୍ବନା, ଗୁହାରି ପରେ ବି ମିଳୁନି ଭିନ୍ନକ୍ଷମ ଭତ୍ତା। ଅବହେଳିତ ଓ ନିଷ୍ପେଷିତ ହୋଇ ଭିକ୍ଷାବୃତ୍ତି କରି ଚଳୁଥିବା ଭିନ୍ନକ୍ଷମ ଦିବ୍ୟାଙ୍ଗକୁ ବ୍ଲକରେ ବଡ଼ବାବୁଙ୍କ ଉପହାସ। ବିଡିଓଙ୍କ କାର୍ଯ୍ୟାଳୟରେ ବିଡିଓଙ୍କୁ ଭିନ୍ନକ୍ଷମଙ୍କ ଗୁହାରି, ବଡ଼ବାବୁ ଭତ୍ତା ଖଣ୍ଡେ ଦିଅ। ବର୍ତ୍ତମାନ ଯଦି ସିଏ ବିଡିଓଙ୍କ ପାଖରେ ପହଞ୍ଚିଛନ୍ତି ତାଙ୍କର ଭତ୍ତା ପାଇବା ପାଇଁ, ନିଶ୍ଚିତ ଭାବରେ ତାଙ୍କୁ ଭତ୍ତା ଦେବା ଉଚିତ। ଏବଂ ଭତ୍ତା ପାଇବା ପାଇଁ ଯେଉଁ ସାର୍ଟିଫିକେଟ୍, ତାଙ୍କର ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ରେ ମଧ୍ୟ ତାଙ୍କୁ ବଞ୍ଚିତ ନକରି ସେ ସାର୍ଟିଫିକେଟ୍ଟି ତାଙ୍କୁ ଯଥାଶୀଘ୍ର ଦେବା ଉଚିତ। କାହିଁକି ନା ସେ ବିଡିଓଙ୍କ ପାଖରେ ଯାଇ ନିଜ ଗୁହାରି ଜଣାଇଛନ୍ତି। ବାରମ୍ବାର ସେ ନୀଳଗିରି ବିଡିଓଙ୍କ ଅବଗତି କରାଇଥିଲେ, ତାଙ୍କର ଏହି ଦୁଃଖଭରା ଘଟଣା ଜଣାଇଥିଲେ। ଯଦି ତାଙ୍କର ଦିବ୍ୟାଙ୍ଗ ଭତ୍ତାଟା କରିଦିଅନ୍ତେ ଦିଅନ୍ତେ ତାହେଲେ ବହୁତ ସେ ଉପକୃତ ହୁଅନ୍ତେ। ତା ସହିତ ଯେତେବେଳେ ଗଣମାଧ୍ୟମରେ ଏହି ଖବର ପ୍ରକାଶିତ ହେଲା, ଆମ ମହାବୀର ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିଲୁ। ଏବେ ବି ସୁଦ୍ଧା ସାହାଯ୍ୟ ସହଯୋଗ କରିଆସିଛୁ। ନୀଳଗିରି ବ୍ଲକ କେପି ଲାଖରାଜ ପଞ୍ଚାୟତର ଚଣ୍ଡିପୁର ଅଞ୍ଚଳର ବିଜୟ ସିଂ କିଛି ବର୍ଷ ପୂର୍ବେ ଦୁର୍ଘଟଣାରେ ଦିବ୍ୟାଙ୍ଗ ହୋଇଯାଇଥିଲେ। ସେବେଠୁ ଭତ୍ତା ଟଙ୍କା ପାଇଁ ସବୁଠି ଯାଇ ଗୁହାରି ପରେ ନୟାନ୍ତ ହୋଇ ସେ ଟ୍ରଲି ରିକ୍ସାରେ ବ୍ଲକ ଅଫିସ ଆସି ବିଡିଓଙ୍କୁ ଭେଟିଛନ୍ତି। ଗତ ଜୁଲାଇ ମାସ 31 ତାରିଖରେ ନୀଳଗିରି ବ୍ଲକରେ ଅନୁଷ୍ଠିତ ଭୀମଭୋଇ ସାମର୍ଥ୍ୟ ଶିବିରରେ ରେଜିଷ୍ଟ୍ରେସନ କରି ରସିଦ ପ୍ରାପ୍ତ କରିଥିଲେ, କିନ୍ତୁ ଦୁଃଖ ଓ ପରିତାପର ବିଷୟ ଏଯାବତ୍ ନା ତାଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର ନା ଭିନ୍ନକ୍ଷମ ଭତ୍ତା। ପୂର୍ବରୁ ତାଙ୍କ ଦୁଃଖଭରା ଘଟଣା ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବେସରକାରୀ ଭାବେ ତାଙ୍କୁ ନୀଳଗିରିର ସମାଜସେବୀ ସବ୍ୟସାଚୀ ମହାପାତ୍ର ଓରଫ ଟୁବ୍ଲୁ ଏକ ଟ୍ରାଇସାଇକେଲ ଯୋଗାଇ ଦେଇଥିବା ବେଳେ ମହାବୀର ଫାଉଣ୍ଡେସନ ପକ୍ଷରୁ ସାହାଯ୍ୟ ଓ ସହାୟତା ଯୋଗାଇ ଦେଇଥିଲେ। ତାଙ୍କ ନାଁ ହେଉଛି ବିଜୟ ସିଂ, ସେ ଆସିଥିଲେ ଆମର ମିତ୍ରପୁର ପାଖରୁ ଆସିଥିଲେ ଚଣ୍ଡିପୁର ଗାଁକୁ। ତାଙ୍କର ସେ ଜାଣିବି ପାରୁନାହାନ୍ତି ତାଙ୍କର ଗୋଟେ ସାର୍ଟିଫିକେଟ୍ ଦରକାର ହେବ, ଯେଉଁଥିରେ ତାଙ୍କର ପେନ୍ସନ୍ ଆମେ କରିପାରିବୁ। ସେ ସେଇଟାକୁ ତାଙ୍କୁ ଆଜି ମୁଁ ଏମ୍ଏସ୍ କରିଲି କେମିତି ଆମେ ସାର୍ଟିଫିକେଟ୍ଟା କରିପାରିବୁ, ନହେଲେ ୱିଦିନ୍ 2 ମନ୍ଥସ୍ ଭିତରେ ଆମର ବି ଏଠି BBSA କ୍ୟାମ୍ପ ହେବ, ସେଥିରେ ବି ଆମେ ତାକୁ ଏନରୋଲ୍ କରାଇପାରିବୁ। ଆଉ ଯେଉଁଟା ରହିଲା ତାଙ୍କର ଗାଡ଼ି ପାଇଁ ଯେଉଁଟା ରହିଛି, ଯେଉଁ ତାଙ୍କର ଟ୍ରାଇସାଇକେଲ ଏସବୁ ପାଇଁ ତାଙ୍କର ଆଜି ପ୍ରବନ୍ଧନ ହେଇଛି, ସେ ପାଇଯିବେ ଆଜି ଟ୍ରାଇସାଇକେଲ। ତେବେ ତାଙ୍କର ଡାକ୍ତରୀ ସାର୍ଟିଫିକେଟ୍ ନଥିବାରୁ ଭତ୍ତା ହୋଇପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି ଭିନ୍ନକ୍ଷମ ପାଇଁ ଯୋଜନାର ଗତି କୁଆଡ଼େ? ଅଫିସରେ ଏସି ରୁମ୍ ତଳେ ବଡ଼ ବଡ଼ ବାବୁମାନେ ବସି କ'ଣ କରୁଛନ୍ତି? କାହିଁକି ବଳି ପଡ଼ୁଛନ୍ତି ନିରୀହ ହିତାଧିକାରୀ? ଉକ୍ତ ଅଞ୍ଚଳର ଲୋକପ୍ରତିନିଧିଙ୍କ ଦୃଷ୍ଟି କେମିତି ପଡ଼ିଲାନି ଏହି ଦିବ୍ୟାଙ୍ଗଙ୍କ ଉପରେ? ଏନେଇ ନୀଳଗିରି ବିଡିଓ ରାହୁଲ ମଣ୍ଡଲ କ'ଣ ସଫେଇ ଦେଇଛନ୍ତି ଶୁଣନ୍ତୁ। ତୁରନ୍ତ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।